ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଆର୍ କିଚେନ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବାଇଗଣ ଭର୍ତ୍ତା। ତ ବାଇଗଣ ଭର୍ତ୍ତା ପାଇଁ ଆମେ କିଛି ଆବଶ୍ୟକୀୟ ସାମଗ୍ରୀ ନେଇଛେ, ଯାହା ହେଉଛି ଗୋଟେ କଟା ପିଆଜ, ଗୋଟେ କଟା ଟମାଟର, କିଛି ଶୁଖିଲା ଲଙ୍କା ଏବଂ ସୋରିଷ ଏବଂ ପୋଡ଼ା ବାଇଗଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଏବଂ ସୋରିଷକୁ ଏଡ଼୍ କରିଦେବା। ସୋରିଷ ଫୁଟି ସାରିବା ପରେ ଆମେ ସେଥିରେ ପିଆଜଟିକୁ ଏଡ଼୍ କରିବା। ପିଆଜଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ରେଡ଼୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମ ପିଆଜଟି ଲାଲ ହେବାକୁ ଆସିଲାଣି। ଆମେ ସେଥିରେ ଟମାଟର ଗୁଡ଼ିକୁ ଏଡ଼୍ କରିଦେବା। ଟମାଟରରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମ ଟମାଟୋଟି ସିଝିଗଲାଣି। ଆମେ ସେଥିରେ ରଖିଥିବା ବାଇଗଣଟିକୁ ଏଡ଼୍ କରିଦେବା ଏବଂ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏହା ବହୁତ ଭଲ ଲାଗେ ପଖାଳ ଭାତରେ ଖାଇବା ଲାଗି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଆମ ବାଇଗଣଟି ପ୍ରସ୍ତୁତ ହେବାରେ ଲାଗିଛି। ଏହା କମ୍ ତେଲରେ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଭର୍ତ୍ତା।